ହର ହର ମହାଦେବ, ହେପି ଦିୱାଲି। ଆପଣମାନଙ୍କୁ ସ୍ୱାଗତ। 20 ଅକ୍ଟୋବର 2025, ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ରାତି 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ହସ୍ତ ନକ୍ଷତ୍ର ରାତି 8 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ବୈଧୃତି ଯୁଗ ରାତି 2 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତ 11 ଘଣ୍ଟା 43 ମିନିଟ୍ରୁ 12 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ବିଜୟ ମୁହୂର୍ତ୍ତ 1 ଘଣ୍ଟା 59 ମିନିଟ୍ରୁ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ 7 ଘଣ୍ଟା 50 ମିନିଟ୍ରୁ 9 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଦୁର୍ମୁହୂର୍ତ୍ତ 12 ଘଣ୍ଟା 28 ମିନିଟ୍ରୁ 1 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ଓ ଚନ୍ଦ୍ର ସ୍ଥିତି: ସୂର୍ଯ୍ୟୋଦୟ ପ୍ରଭାତ 6 ଘଣ୍ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍, ଚନ୍ଦ୍ରାସ୍ତ 4 ଘଣ୍ଟା 58 ମିନିଟ୍। ଆଜିକାର ରାଶିଫଳ। ମେଷ ରାଶି, କାମରେ ବିଳମ୍ବ, ଅନାବଶ୍ୟକ ଖର୍ଚ୍ଚ, ଶାନ୍ତ ରୁହନ୍ତୁ। ଆଜି ନୂତନ ଯୋଜନା ଆରମ୍ଭ କରିବାର ଦିନ ନୁହେଁ। କାର୍ଯ୍ୟରେ ସତର୍କ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ହେବ। ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ହନୁମାନ ଚାଳିଶା ପାଠ କରନ୍ତୁ। ସତର୍କତା, ମହତ୍ତ୍ୱପୂର୍ଣ୍ଣ କାମ ଆଜି ବିଳମ୍ବ କରନ୍ତୁ। ବୃଷ ରାଶି, ଧନ ଲାଭ ଓ ସମ୍ମାନ ମିଳିବ। ପରିବାରରେ ଖୁସିର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସମ୍ଭବ। ଦିଗ ଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଯାତ୍ରା ଶୁଭ ଅଛି। ପ୍ରତିକାର ଶ୍ରୀ ବିଷ୍ଣୁଙ୍କ ପୂଜା କରନ୍ତୁ ଓ ତୁଳସୀ ଜଳ ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରେ ରୁହନ୍ତୁ। ମିଥୁନ ରାଶି, ମନେ ଅସ୍ଥିରତା ରହିବ, ଯାତ୍ରା ହେବ। କାର୍ଯ୍ୟ ସମ୍ପର୍କିତ ଯାତ୍ରା ହୋଇପାରେ। ଅଧିକ ଚିନ୍ତା ରୋଗ ଦେଇପାରେ। ମନ ଶାନ୍ତ ରଖନ୍ତୁ। ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଗଣେଶ ମନ୍ତ୍ର ଜପ କରନ୍ତୁ। ସତର୍କତା, ଯାତ୍ରା ସମୟରେ ସତର୍କ ରୁହନ୍ତୁ। କର୍କଟ ରାଶି, ପାରିବାରିକ ଚିନ୍ତା, ଧନ ଖର୍ଚ୍ଚ ବଢ଼ିପାରେ। ପାରିବାରିକ ମାମଲାରେ ମଧ୍ୟସ୍ଥ ହେବାକୁ ପଡ଼ିପାରେ। ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଦିଗ ଆପଣଙ୍କର ପୂର୍ବ ଦିଗ ଯାତ୍ରା ଶୁଭ ଅଛି। ପ୍ରତିକାର ଦୁଧ ଓ ଚାଉଳ ଦାନ କରନ୍ତୁ। ସତର୍କତା, ଅନ୍ୟଙ୍କ କଥାରେ ଭରସା ନ କରନ୍ତୁ। ସିଂହ ରାଶି, ନୂତନ କାର୍ଯ୍ୟରେ ସଫଳତା ମିଳିବ। ସହକର୍ମୀ ଓ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ରଖନ୍ତୁ। ନୂତନ ଅବସର ମିଳିପାରେ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଯାତ୍ରା ଶୁଭ ଅଛି। ଉତ୍ତର ଦିଗ ଯାତ୍ରା ଶୁଭ ଅଛି। ପ୍ରତିକାର ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ଦିଅନ୍ତୁ, ଗୁଡ଼ ଦିଅନ୍ତୁ। ସତର୍କତା, ନିଜ ମତ ଜୋର ଜବରଦସ୍ତି କରନ୍ତୁ ନାହିଁ। କନ୍ୟା ରାଶି, ପରିଶ୍ରମର ଫଳ ମିଳିବ। ଧନ ଲାଭ ସମ୍ଭବ। ସମ୍ମାନ ମିଳିପାରେ, କିନ୍ତୁ ସ୍ୱାସ୍ଥ୍ୟରେ ସାବଧାନ ରୁହନ୍ତୁ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ଗଣେଶ ଓ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ସତର୍କତା, ଆଜି ଅଧିକ କାମ ନ କରନ୍ତୁ। ତୁଳା ରାଶି, ମନ ଅସ୍ଥିର ରହିବ, କାର୍ଯ୍ୟରେ ବିଳମ୍ବ ହେବ। ଶାନ୍ତ ରହି କାର୍ଯ୍ୟ କରିଲେ ଫଳ ଭଲ ହେବ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ମା ଦୁର୍ଗାଙ୍କ ଉପାସନା କରନ୍ତୁ ଓ ଲାଲ ଫୁଲ ଅର୍ପଣ କରନ୍ତୁ। ସତର୍କତା, ନିଜ ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ବିଛା ରାଶି, ସମ୍ମାନ ଓ ପ୍ରଭାବ ବଢ଼ିବ। ପ୍ରେମ ସଫଳ ହେବ। ନୂତନ ଯୋଜନା ଫଳଦାୟକ ହେବ। ପ୍ରେମ ଓ ସମ୍ପର୍କରେ ଖୁସି ମିଳିବ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଏବଂ ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। ସତର୍କତା, ଗୋପନୀୟ କାମ ସତର୍କରେ କରନ୍ତୁ। ଧନୁରାଶି, ପୁରୁଣା ମିତ୍ର ସହ ମିଳନ ହେବ। ଯାତ୍ରା ଲାଭକାରୀ ହେବ। ପୁରୁଣା ମିତ୍ର ସହିତ ମିଳିବା ସମ୍ଭବ ରହିଛି। ଧନ ଆଗମନ ହେବ। ଦିଗ ଯୋଗିନୀ ଆପଣଙ୍କର ପୂର୍ବ ଦିଗ ଯାତ୍ରା ଶୁଭ ଅଛି। ପ୍ରତିକାର ହଳଦୀ ଓ ଗୁଡ଼ ଦାନ କରନ୍ତୁ। ସତର୍କତା, ବିଶ୍ୱାସ କରିବା ପାଇଁ ପୂର୍ବରୁ ଭାବନ୍ତୁ। ମକର ରାଶି, ଦାୟିତ୍ୱ ବଢ଼ିପାରେ। କାର୍ଯ୍ୟ ଶାନ୍ତ ଭାବେ କରନ୍ତୁ। ଶାନ୍ତ ମନରେ ନିଜ କାମ କରନ୍ତୁ। ଧନ ଓ ପରିବାର ଦିଗରେ ସତର୍କ ରୁହନ୍ତୁ। ଦିଗ ଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ଶନିଦେବଙ୍କ ପୂଜା କରନ୍ତୁ। ସତର୍କତା, ମୁଖ୍ୟ ବ୍ୟକ୍ତିଙ୍କ ସହ ମନଭେଦ ରହିପାରେ। କୁମ୍ଭ ରାଶି, ବ୍ୟାପାର ଲାଭ, ନୂତନ ସୁଯୋଗ ମିଳିବ। ନୂତନ ଯୋଜନାରେ ଫଳ ମିଳିବ। ପରିବାରରେ ଖୁସି ରହିବେ। ଦିଗ ଯୋଗିନୀ ଆପଣଙ୍କର ଉତ୍ତର ପଶ୍ଚିମ ଯାତ୍ରା ଶୁଭ ଅଛି। ପ୍ରତିକାର ଶିବ ଓ ହନୁମାନଙ୍କ ନାମ ସ୍ମରଣ କରନ୍ତୁ। ସତର୍କତା, ଯାନ ଚଲାଇବା ସମୟରେ ସତର୍କ ରୁହନ୍ତୁ। ମୀନ ରାଶି, ମନୋକାମନା ପୂରଣ ହେବ। ନୂତନ ଅବସର ଆସିପାରେ। ଭଗବାନଙ୍କ ଉପାସନା କରିଲେ ଫଳ ଭଲ ମିଳିବ। ଦିଗ ଯୋଗିନୀ ଆପଣଙ୍କର ପୂର୍ବ ଦିଗ ଯାତ୍ରା ଶୁଭ ଅଛି। ପ୍ରତିକାର ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ ଓ ଧନ ଦାନ କରନ୍ତୁ। ସତର୍କତା, ଧ୍ୟାନ ଓ ଶାନ୍ତ ମନ ରଖନ୍ତୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।